ମାନେ ଜୟ ଜଗନ୍ନାଥ। ରାହାଗିରି ଗଜପତି ଜିଲ୍ଲାର କଳା ସଂସ୍କୃତିକୁ ଉପସ୍ଥାପନ କରିବାର ଏକ ପର୍ବ। ଆଜି ସକାଳେ ଯାଇଥିଲି ଜଳଖିଆ ଖାଇବାକୁ 7ଟା ବେଳେ, ହେଲେ ଦେଖିଲି ଯେ ମୁଣ୍ଡ ଖରାପ ହେଇଗଲା। ମୁଁ ଜାଣିନଥିଲି ଯେ ଆଜି ରାହାଗିରି ହେଉଛି ବୋଲି। ରାହାଗିରି ଦେଖୁ ଦେଖୁ ରହିଗଲି। ଆମର ଆଞ୍ଚଳିକ ନୃତ୍ୟ ଦେଖି ବହୁତ ଆନନ୍ଦ ଲାଗିଲା। ସେଠାରେ ସବୁ ପିଲାମାନେ ଷ୍ଟେଜରେ ଡ୍ୟାନ୍ସ କରୁଥିଲେ। ବଡ଼ ଦାଣ୍ଡରେ ଝୁଟି ପକାଇଥିଲା, ଆଉ ପିଲାମାନେ ବାଡ଼ି ବୁଲେଇ କାରାଟେ ଶିଖି, ଆଉ ବିଭିନ୍ନ ଅଞ୍ଚଳର ଲୋକ ଆସି ରାହାଗିରି କରୁଥିଲେ। ଦେଖିକି ଆନନ୍ଦ ଲାଗିଲା। ଆନନ୍ଦରେ ଉପଭୋଗ କଲି, ବହୁତ ଭଲ ଲାଗିଲା।